2019 ଯୋଉ ନିର୍ବାଚନ ଚାଲିଛି, ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ଆପଣଙ୍କର ରଣନୀତି କଣ ଅଛି? କୋରେଇରେ କୌଣସି ପ୍ରକାର ରଣନୀତିର ଆବଶ୍ୟକତା ନାହିଁ, କାରଣ କୋରେଇ ବିକାଶର ବହୁତ ପଛରେ ପଡ଼ିକି ଦୀର୍ଘ 20 ବର୍ଷ ହେଲା କୋରେଇରେ କୌଣସି ପ୍ରକାର ବିକାଶ ହେଇନି, ଉନ୍ନତିମୂଳକ କାର୍ଯ୍ୟ ହେଇନି। ଦୁର୍ନୀତିରେ କୋରେଇ ଅଞ୍ଚଳ ପେଶି ହେଇଯାଇଛି। ତେଣୁକରି କୋରେଇ ଜନତା ସେମାନଙ୍କର ରଣନୀତି ନିଜେ ପ୍ରସ୍ତୁତ କରିଛନ୍ତି, ନିଜେ ମାଇଣ୍ଡ ମେକଅପ୍ କରିଛନ୍ତି। କୋରେଇକି କେମିତି ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀରେ, ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସେମାନେ ନିଜେ ତାଙ୍କର ମାଇଣ୍ଡ ମେକଅପ୍ କରିଛନ୍ତି। ଏଠି ରଣନୀତିର ଆବଶ୍ୟକତା ନାହିଁ। କୋରେଇରେ ଏକ ପରିବର୍ତ୍ତନ କରିବା ପାଇଁ କୋରେଇର ସାଧାରଣ ଜନତା, ସାଧାରଣ ଭୋଟର ଅଲରେଡି ମାଇଣ୍ଡ ମେକଅପ୍ କରିଛନ୍ତି। ତେଣୁକରି କୋରେଇ ବର୍ତ୍ତମାନ ପରିବର୍ତ୍ତନ ଆଡକୁ ମୁହାଁଇଛି। ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ପାଣିପଲ ଆସିଥିଲେ, ସେଠି ଭଲ ଜନସମୁଦ୍ର ଦେଖାଯାଇଥିଲା। ଏ ବାବଦରେ ଆପଣ କଣ ଲୋକ ଭାବେ ଆପଣଙ୍କର ପାଖରେ କଣ ସମର୍ଥନ ଅଛନ୍ତି? ଆପଣଙ୍କର ଜନ ସମୁଦ୍ର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଶାସକ ଦଳ ପାଖରେ କଳା ଟଙ୍କା ଅଛି, ମାଇନିଂ ଚୋରି ପଇସା ଅଛି। ତେଣୁକରି ସେମାନେ ଟଙ୍କା ଦେଇକି କେତେ କଣ ସମୁଦ୍ର ଠିକ କରିଥିଲେ ଆମେ ଜାଣିନୁ। କିନ୍ତୁ ଆପଣ ତା ପୂର୍ବ ଦିନ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରିୟ ନେତା, ଯେତେବେଳେ ଆସିଥିଲେ, ସେ ସମୁଦ୍ରକୁ ମଧ୍ୟ ଆପଣମାନେ ଦେଖିଥିବେ। ବିନା ପଇସାରେ, ବିନା ଟଙ୍କାରେ କେମିତି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଉପସ୍ଥିତ ରହିଥିଲେ, ସେ କଥା ମଧ୍ୟ ଆପଣମାନେ ଦେଖିଥିବେ। ଆଚ୍ଛା, ବର୍ତ୍ତମାନ ଆମ ଲୋକଙ୍କ ପାଖରେ କଣ ଏଜେଣ୍ଡା ନେଇକି ପହଞ୍ଚୁଛନ୍ତି? ଆପଣଙ୍କର କଣ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି? ଆମେ କଣ ଗୋଟିଏ ବାର୍ତ୍ତା କରିବେ, ବିକାଶ କେମିତି ହବ। ବିକାଶ ସବୁ ସ୍ତରରେ ହବା ଦରକାର। ଦୁର୍ନୀତିମୁକ୍ତ କୋରେଇ ଗଠନ ଆମର ଲକ୍ଷ୍ୟ ଏବଂ ବିକାଶଶୀଳ କୋରେଇ ଆମର ଗଠନ ଲକ୍ଷ୍ୟ। ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଘୋଷଣା କରିଛନ୍ତି, ଟଙ୍କା ଗୋଟେ ଟଙ୍କାରେ ଆପଣଙ୍କର ଚାଉଳ, ଲୁଣ, ଡାଲି ଦିଆଯିବ, ଏ ବାବଦରେ ଆପଣଙ୍କର କଣ ମତ ରଖିବେ? ନିଶ୍ଚିତ, କୌଣସି ଲୋକ ଟଙ୍କିକିଆ ଚାଉଳଟା କଣ ନବୀନ ପଟ୍ଟନାୟକର? ଟଙ୍କିକିଆ ଚାଉଳରେ 29 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି। ଯୋଉ ଟଙ୍କିକିଆ ଚାଉଳକୁ ଦେଖେଇକି, ନିଜର ବୋଲି କହିକି, ମିଛ ବାହା ବାହା ନେଇକି ନବୀନ ପଟ୍ଟନାୟକ ଦୁଇଥର ତିନିଥର ସରକାରକୁ ଆସିଲେଣି, ବର୍ତ୍ତମାନ ଆମର ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଟଙ୍କାକରେ 5 କେଜି ଚାଉଳ, ଅଧା କେଜି ଡାଲି, ଅଧା କେଜି ଲୁଣ ଦିଆଯିବ। କୌଣସି ଲୋକ ଉପାସରେ ରହିବେ ଧନ୍ୟବାଦ।